ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କ'ଣ ଆଜ୍ଞା? ଆରେ କ'ଣ? ମଦ। ମରେ ମରିଯିବ, ଦରେ ଦରିଦ୍ର ହୋଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହୋଇଯିବ। ସରକାର ଏରୋଡ୍ରାଇଜ୍ କରୁଛି ଆଜ୍ଞା। ମଦ ପାଇଁ ଲୋକ ଦେଶ ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବେ ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯିଏ ମଦ ପିଉଛ ତାର ହେଉଛି ବାର ଦୁଆର ସୁନି ପିଣ୍ଡା। ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୁଣ୍ଡା। ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ। ଦେଖନ୍ତୁ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା। ମଦ ଛାଡ଼ ବୋଲି କହିଲେ, ଆଜ୍ଞା ଆଉ ମଦ ପିଅ ବୋଲି କହୁଛି। କହିଲେ କୋଉ ମଦ ପିଅ କହୁଛି ଆଜ୍ଞା? ଏବେ କ'ଣ ଶୁଣ୍ଠି ପୁଡ଼ା ସବୁ କ'ଣ କହୁଛୁ? ଶୁଣ୍ଠି ବିଭିନ୍ନ ଚେରମୂଳ ଗୁଡ଼ ମହୁଲ ପୁଡ଼ା କରି ବିକୁଛି ସେ ମଦ। ସେ ମଦ ନା? ନାଇଁ ଆଜ୍ଞା। ଇଆଡ଼େ ଶୁଣେନି ଆଜ୍ଞା, ଏଇଟା ଯୋଉ ହାତରେ ରହିଛି ସେ ମଦ ନାଇଁ? ଏଇଟା MC ରମୁଣ୍ଡା। କଣ୍ଟା କଣ୍ଟା MC ରମୁଣ୍ଡା। MC ର ବୋତଲ ମାନେ ଭାଇ ମାନେ ସବୁ ଜାଣିଛନ୍ତି ରେ। ଆର ଅର୍ଥ କ'ଣ ବୁଝିନ କି ଆଜ୍ଞା? ବୋଲେ ମଦର ମଧ୍ୟ ଅର୍ଥ ରଖିଛି କି ରେ? MC ରମ ବୋଇଲେ ଆଜ୍ଞା ମିଡିଲ ସେଣ୍ଟ୍ରାଲ ରେଗୁଲାର ୟୁଜ୍ ମେଡିସିନ। ଆରେ ତୁ କ'ଣ କହିଲୁ ବୁଝିପାରିଲିନି, ଗୋଟେ ଗୋଟେ କହିଲୁ। MC ବୋଇଲେ ଆଜ୍ଞା ମିଡିଲ ସେଣ୍ଟ୍ରାଲ RUM ରମ ବୋଇଲେ ରେଗୁଲାର ୟୁଜ୍ ମେଡିସିନ। ଦେଖନ୍ତୁ ଆଜ୍ଞା, ମଦର ମଧ୍ୟ ଅର୍ଥ ରଖିଛି। ଏ ମଦ ନାହିଁ ଆଜ୍ଞା। କୋଉ ମଦ ନାହିଁ? ମୁଁ ତ ଆଜ୍ଞା ମାନଙ୍କୁ ମା ମାଉସୀ ମାନଙ୍କୁ ମଦ ପିଇବା ପାଇଁ କହୁଛି। ଏ ମଦଟା କୋଉଥିରେ ତିଆରି ହେଇଛି? କୋଉଥିରେ ହବ? ଆର ଚେରମୂଳ କୋଉଟା, ହାଣ୍ଡିଟା କୋଉଟା, ରାନ୍ଧିଥିଲା କିଏ, ପିଇଥିଲା କିଏ? ଆଚ୍ଛା ଆଜ୍ଞା ମାନଙ୍କୁ ମଧୁରୀ କହିପାରିବୁ? କହିଦେବି। କିଏ କହିଲୁ? ଆଜ୍ଞା ତେର